ସାର୍ କାରଣ ତ ମୁଁ କିଛି ଜାଣିନି, ମୁଁ ରାତି 10ଟାରେ 11ଟାରେ ଯାତ୍ରା ଦେଖିବାକୁ ବାହାରିଲା ଆସକୁ ଏଇପଟେ ଯାଉଥିଲି, ହଠାତ୍ ଦେଖିଲି ଯେ କାର୍ଟା ଜଳୁଛି, ହୁତ୍ ହୁତ୍ ହୋଇକି ଜଳୁଛି, ଆଉ 2 ଜଣ ଛିଡ଼ା ହେଇଛନ୍ତି। ଆଉ ତାକୁ ପଚାରିଲି, ମୁଁ କହିଲି ଗାଡ଼ି କେମିତି କ'ଣ ଚଳିଲା ନା, ହଠାତ୍ କ'ଣ ଗୋଟେ ଗାଡ଼ି ଭିତରେ ସାଉଣ୍ଡ ପଡ଼ିଲା, ତାପରେ ଗାଡ଼ିଟା ସାଇଡ଼୍ରେ ଲଗେଇକି ମୁଁ ଆଗ ବନେଟ୍ ଟେକିଲା ଆସକୁ ଗାଡ଼ି ଭିତରେ ନିଆଁ ଜଳୁଛି, ଗାଡ଼ିକି ଛାଡ଼ିକି ସେ ପଳେଇଥିଲା ସେତେବେଳେ। ମାଲିକ ଯିଏ ଓନର ଯିଏ ଆଉ ଜଣେ ଗୋଟେ ପିଲା ଥିଲା, ତାକୁ ଓଗାଳିକି ରଖିଥିଲା, କହିଲା ଆଉ ସିଆଡ଼େ ଯାଉନି, ପେଟ୍ରୋଲ ଗାଡ଼ିଟା ବ୍ଲାଷ୍ଟ ହେଇପାରେ, ଆଉ ତାକୁ ଓଗାଳିକି ରଖିଥିଲା, ସିଏ ଆଉ ଯାଇନି। ଘଟଣା କ'ଣ, ମୁଁ ତ ଆସିଲା ଆସକୁ ହୁତ ହୁତିକି ଜଳୁଥିଲା, ତାକୁ ପଚାରିଲା କ'ଣକୁ, ସିଏ ଏଇ କଥା କହିଲା ଯେ ଗାଡ଼ି ଭିତରେ କ'ଣ ଗୋଟେ ସାଉଣ୍ଡ ହେଲା, ମୁଁ ସାଇଡ଼୍ କରି ଲଗେଇକି ଆଉ ବନେଟ୍ ଟେକିଲା ଆସକୁ ବନେଟ୍ ଭିତରେ ନିଆଁ ଲାଗିଯାଇଛି। ଲିଭିବା ପାଇଁ ଆଉ ଏଠି କିଛି ବ୍ୟବସ୍ଥା ବି କିଛି ନାହିଁ, ଆଉ ଦମକଳ ଅଫିସ କି ଫୋନ ହେଲା, ଦମକଳ ବାଲା ଆସିଲେ, ସେ ଆସିଲା କ'ଣ ନିଆଁ ଲିଭିଲେ, ତାଙ୍କ ହାତରେ ବି କିଛି କାବ୍ୟ ନାହିଁ ଯେ ସିଏ କିଛି କରିଲା ବୋଲା। ଏଠି ତ କେହି ବି ସେପଟେ ଲୋକ ଏପଟେ ଲୋକ ଦୁଇପଟେ ଲୋକ ଥିଲେ କେହି ପଟେ ନା, ପୋଲିସ ଆସିଥିଲେ ଛିଡ଼ା ହେଲେ, ସିଏ ବି ଆଉ କ'ଣ ଏ ନିଆଁକୁ ନିଆଁ ଯେଉଁଭଳିଆ ଫୁଟୁଥାଏ ଟାର ପାରା, ଏଠି କିଏ ପଶିବ ୟା ଭିତରେ, ଭୟଙ୍କର ଥିଲା, ବ୍ଲାଷ୍ଟ ହେଲା ଭଳିଆ ଟାର ଫୁଟୁଥାଏ ସୁ ସୁ ହେଇକି ଠୋ ନିଆଁର ତା ବହୁତ ଉର୍ଚ୍ଚା ଥିଲା। ହଁ ମୁଁ ଆମେ ଦୌଡ଼ିକି ସିଆଡ଼ିକି ପଳେଇଲୁ, ଦୂରକୁ ପଳେଇଲୁ। ମୁଁ ସକାଳେ ବେପାରକୁ ଆସିଲା ସମୟ ଦେଖିଲି ଆଜ୍ଞା ଜଳିଛି, ଏଇ ଟାଇପ୍ର ଜଳିକି ଅଛି, ଲୋକ ବହୁତ ଦେଖୁଛନ୍ତି, ମୁଁ ମଧ୍ୟ ସେ ଦେଖିଲି କ'ଣ କେମିତି ହେଇଛି। ମୁଁ ଆଜ୍ଞା ଶୁଣିଥିଲି କ'ଣ କାଲି ରାତିରେ 11:30 କି 11ଟାରେ କ'ଣ ନିଆଁ ଲାଗିକି ଜଳିଯାଇଥିଲା, ଦମକଳ ମଧ୍ୟ ଆସିକି ଲିଭେଇଛି, ମୁଁ ଶୁଣିବାକୁ ପାଇଛି, ମୁଁ ତ ଦେଖିନାହିଁ, ସକାଳେ ମୁଁ ଦେଖିଲି ଏମିତି ଏଇ ଟାଇପ୍ର ହେଇଛି, ଶୁଣିକି କହୁଛି ଆଉ। ହଁ ଶୁଣୁଛନ୍ତି ଲୋକ କହୁଥିଲେ, ମୁଁ ସକାଳେ ଶୁଣିଥିଲି ଲୋକମାନେ କହୁଥିଲେ କ'ଣ ତାର ଫୁଟିଛି, ଟାଙ୍କି ଫାଟିଥିଲା, ମୁଁ ତ ମୁଁ ଦେଖିନି, ମୁଁ ଶୁଣିକି କହୁଛି ଆସି ପୋଲିସ କଥା ଆସିଥିଲେ, ମୁଁ ଶୁଣିଥିଲି ଟିକେ ସଠିକ ଜାଣିନି, ଶୁଣିଛି ଆସିଥିଲେ ପୋଲିସ, ଏଇଟା ଧଉଳ ଥାନା ଯାଉଛି। ଛାଡ଼ି ପଳେଇଲା କ'ଣ ହେଇଛି ଆମେ ସକାଳେ ଆସିଲେ କାହା ଗାଡ଼ି ବାହାର ଗାଡ଼ି ବହୁତ।